ମହାମାରୀକୁ ନେଇ ମହାଚିନ୍ତା। କେମିତି ମିଳିବ ମହାମାରୀ କରୋନାରୁ ମୁକ୍ତି, କେବେ ଉପଲବ୍ଧ ହେବ COVID-19କୁ ମାତ୍ ଦେବା ପାଇଁ ଭ୍ୟାକ୍ସିନ, ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହେଲେ ଏହାରି ଭିତରେ ଭ୍ୟାକ୍ସିନ ସଂରକ୍ଷଣକୁ ନେଇ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଭ୍ୟାକ୍ସିନ ଆସିଲେ ରହିବ କେଉଁଠି, ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଏତେ ମାତ୍ରାରେ ଭ୍ୟାକ୍ସିନ ପରିବହନର କ'ଣ ରହିଛି ବ୍ୟବସ୍ଥା, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ କେମିତି, କାରଣ ଭ୍ୟାକ୍ସିନ ସଂରକ୍ଷଣ କରି ରଖିବା ପାଇଁ ନିମ୍ନତମ ତାପମାତ୍ରାର ଆବଶ୍ୟକତା ରହିଥାଏ। ଯେମିତିକି ଆମେରିକୀୟ କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ -70°C ହିଁ ରହିପାରିବ, ସେହିପରି ମଡର୍ଣ୍ଣା ଭ୍ୟାକ୍ସିନକୁ ରଖିବା ପାଇଁ -20°C ତାପମାତ୍ରାର ଆବଶ୍ୟକତା ରହିଛି। ହେଲେ ଓଡ଼ିଶାରେ ଫାଇଜର କିମ୍ବା ମଡର୍ଣ୍ଣା ଭ୍ୟାକ୍ସିନକୁ ସଂରକ୍ଷଣ କରି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ କହିଛନ୍ତି। ଏଇଟା ଆଧାରେ ବହୁତ ବଡ଼ ଲଜିଷ୍ଟିକ୍ ଏକ୍ସରସାଇଜ୍, ଏଇଟା ଗୋଟେ କାରଣ ଭ୍ୟାକ୍ସିନ୍ ହେଉଛି ଗୋଟେ ଏମିତିକା କେମିକାଲ କମ୍ପାଉଣ୍ଡ ହୁଇଚ୍ ଇଜ୍ ଭେରି ଅନଷ୍ଟେବୁଲ, ତେଣୁ ଯେତେବେଳେ ତାକୁ ସିପ୍ କରାଯିବ ବା ତାକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ପଠାଯିବ ସେତେବେଳେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ତାପମାତ୍ରାର ବ୍ୟବଧାନଟା ମେଣ୍ଟେନ୍ କରିବାକୁ ପଡ଼ିବ। ବଡ଼ ବଡ଼ ଲ୍ୟାବ୍ ଗୁଡ଼ାକରେ -70°C ଆପଣଙ୍କ ରେଫ୍ରିଜରେଟର ଥାଇପାରେ, ଆମ ସିଷ୍ଟମ୍ରେ -20°C ରେଫ୍ରିଜରେଟର ଇଜ୍ ଆଭେଲେବୁଲ। ତେଣୁ ବର୍ତ୍ତମାନ କେଉଁ ଭ୍ୟାକ୍ସିନ୍ ଆସିବ ଆଉ ସେ ଭ୍ୟାକ୍ସିନ୍ର ଟେମ୍ପରେଚର ରେଞ୍ଜ କେତେ ରହିବ ସେଇଟା ଦେଖିବାକୁ ବାକି ରହିଲା, ସେଥିପାଇଁ କୋଲ୍ଡ ଚେନ୍ ସିଷ୍ଟମ୍କୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଅନ୍ୟପଟେ ଭାରତରେ ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍କୁ ନେଇ ଏବେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି, ଯାହାକି 2021 ଫେବୃଆରୀ ସୁଦ୍ଧା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହାକୁ ଅନ୍ୟ ଟିକା ଭଳି 2-8°C ତାପମାତ୍ରାରେ ସଂରକ୍ଷଣ କରି ରଖାଯାଇପାରିବ, ତେଣୁ ଭାରତରେ ସ୍ଥିତିକୁ ଦେଖିଲେ ଏହି ଟିକା ବ୍ୟବହାର ହୋଇପାରିବ। କିନ୍ତୁ ଅନ୍ୟ ଦେଶରେ ତିଆରି ହେଉଥିବା ଟିକାଗୁଡ଼ିକ ଆମଦାନୀ ହେଲେ ତାକୁ ସଂରକ୍ଷଣ କରିବା କଷ୍ଟକର ହେବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଟିକା ପହଞ୍ଚିବା ପାଇଁ ରାଜ୍ୟରେ କୋଲ୍ଡ ଚେନ୍ କ୍ୟାରିୟର ରହିଛି, ହେଲେ ଅଧିକ ପରିମାଣରେ ଟିକା ନେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବାର ଉଚିତ ବୋଲି ସମ୍ ହସ୍ପିଟାଲ କୋଭାକ୍ସିନ୍ ଟିକା ମାନବ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ କହିଛନ୍ତି। ଚାଇଲ୍ଡହୁଡ୍ ଇମ୍ୟୁନାଇଜେସନ୍ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଯେତିକି ସବୁ ଭ୍ୟାକ୍ସିନ୍ ଦିଆଯାଉଥିଲା ତା ପାଇଁ ଗୋଟେ କୋଲ୍ଡ ଚେନ୍ର ଗୋଟେ ଲଜିଷ୍ଟିକ୍ସ ରିକ୍ୱାୟାରମେଣ୍ଟ ଥିଲା, ଆଜିକା ଦିନରେ ବି ସେଇଟା ଗୋଟେ ଡେଫିସିଟ୍ ଅଛି। ଯେତେବେଳେ ସେଇ ଯେଉଁ ଓନ୍ଲି 5% ଅଫ୍ ଦ ପପୁଲେସନ୍କୁ ଯେତେବେଳେ ଦେଖିପାରିନୁ, ବର୍ତ୍ତମାନ କରୋନା ଭ୍ୟାକ୍ସିନ୍ ପାଇଁ ଯେଉଁଟାକି ସମଗ୍ର ଜନସମାଜକୁ ଦିଆଯିବ ତା ପାଇଁ କୋଲ୍ଡ ଚେନ୍ ରିକ୍ୱାୟାରମେଣ୍ଟ ଇଜ୍ ଆହୁରି ମ୍ୟାସିଭ୍, ଆହୁରି ଅତ୍ୟଧିକ ଦରକାର। ହେଲେ ସେତେବେଳେ ଆଉ -70 ଏମିତି ଯେଉଁ ହାୟର ରିକ୍ୱାୟାରମେଣ୍ଟ ଯେଉଁ ସବୁ ଥାଉଛି ସେଥିରେ ଆମ ପାଇଁ ବୋଲିକି ସମ୍ବଳ ମାନେ ଅସୁବିଧା ହୋଇପାରେ। ମହାମାରୀ କରୋନାରୁ ତ୍ରାହି ପାଇବା ପାଇଁ ଭ୍ୟାକ୍ସିନ୍ ଯେ କେବଳ ଗୋଟିଏ ମାତ୍ର ଉପାୟ ତା ସ୍ପଷ୍ଟ ହୋଇଯାଇଛି, ତେଣୁ ଭ୍ୟାକ୍ସିନ୍ ଆସିଲେ କେଉଁ ବର୍ଗକୁ ପ୍ରାଥମିକତା ଦିଆଯିବ ସେ ନେଇ ଖସଡ଼ା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ହେଲେ ଭ୍ୟାକ୍ସିନ୍ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦିଗରେ ସରକାର କିପରି ପ୍ରସ୍ତୁତ ହେଉଛନ୍ତି ତା ଉପରେ ଏବେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୀପକ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।